ଆଜି ଆମେ କ'ଣ ଖାଇଲୁ ଜାଣିଛନ୍ତି? ମିଠା କମଳା। ଆଜି ସନ୍ଧ୍ୟାରେ ଦିଦି ଆଉ ମୁଁ ବାହାରି ଗଲୁ ଟିକେ ମାର୍କେଟ। ଏଟିଏମ୍ ଯିବାର ଥିଲା। ଭିଡ଼ ହେଇଥିଲା ବୋଲି ବାହାରେ ବହୁତ ସମୟ ଛିଡ଼ା ହେବା ପରେ ଫାଇନାଲି ଆମର ପାଳି ପଡ଼ିଥିଲା। ପଇସା ଉଠେଇଲୁ। ଆମେ ଗଲୁ ଟିକେ ତାପରେ ପାର୍ଲର। ପାର୍ଲରରେ କାମ ସାରି ଦେଇ ଦୋକାନରୁ ଗୋଟେ ସୁପ୍ ଆଉ କୁରକୁରି ଆଣିବାର ଥିଲା, ସେଇଟା ଆଣିଲୁ। ହଷ୍ଟେଲ ଆଉ କ'ଣ, ଗରମ ପାଣିରେ ସୁପ୍ଟା ପକେଇ ପିଇଦେବା। ତଣ୍ଟିଟା ଗରମ କରିବା ନିହାତି ଭାବେ ଦରକାର। ତାପରେ ଶେଷରେ ଆସିଛୁ ମାନେ ମାର୍କେଟ, ପେଟ ପୂଜା ନିହାତି ଭାବେ କରିବା। ତ ମଞ୍ଚୁରିଆନ ଦୋକାନଟେ ଖୋଜାଗଲା। ଶେଷରେ ମଞ୍ଚୁରିଆନ ଖାଇ ରୁମକୁ ପଳେଇ ଆସିଲୁ। ଆସିକି ତାପରେ ପାଠ ଟିକେ ପଢ଼ା ହେଲା। ତା ସହ କୁରକୁରି ଯୋଉ ଆସିଥିଲା, ସେଇଟା ବି ଖିଆଗଲା। ତାପରେ ପାଠ ପଢ଼ି ସାରି ଆମେ ଗଲୁ ଆମ ଖଟ କରିବା ସ୍ଥାନକୁ। ଆଉ ଆଜିର ସ୍ପେଶାଲ ଆଇଟମ୍ ଆମର ଥିଲା ମିଠା କମଳା। କିନ୍ତୁ ମିଠା ନଥିଲା, ଖଟା ହୋଇଥିଲା। କମଳାଟା ଛଡ଼େଇଲା ପରେ ଆମେ ଦେଖିଲୁ କମଳା ଭଳି ନଥିଲା। ଆମେ ସେଥିରେ ଚିନି, ଲୁଣ, ଲଙ୍କା ଦଳି ପୁରା ମସ୍ତ ପାଗଟେ ବନେଇଦେଲୁ। ଆଉ ଇଏ ଭୋକିଲା ମଣିଷକୁ ଦେଖିକି ଆପଣମାନେ ନିହାତି ଭାବେ ଜାଣିଥିବେ ଇଏ ଖାଇବ ବୋଲି କେତେ ଏକ୍ସାଇଟେଡ୍ ଅଛି। ତାପରେ ଆମର ଖାଇବା ଷ୍ଟାର୍ଟ ହେଲା। ଆଉ ୟାର ଏକ୍ସପ୍ରେସନରୁ ଜାଣିପାରୁଥିବେ କେମିତି ହେଇଥିବ ପାଗଟା। ଏମିତି ଖଟା ସହ ଚିନି, ତା ସହ ପୁଣି ଲଙ୍କା ଗୋଳା ହେଇଛି, ତା ଖାଇବାରେ ମଜା ଆସିଗଲା। ତାପରେ ମ୍ୟାଡ଼ାମ ଗୋଟେ ଶାଢ଼ୀ ଆଣିଥିଲେ, ଆମକୁ ଦେଖାଉଥିଲେ। ଆମେ ଦେଖି ସାରି ଆମ ରୁମକୁ ପ୍ରତ୍ୟାବର୍ତ୍ତନ କରିଲୁ। ଆଜି ପାଇଁ ରହିଲି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।